କ୍ୟାପିଟାଲ ହସ୍ପିଟାଲରେ ହନ୍ତସନ୍ତ ରୋଗୀ, ଡାକ୍ତର ଅଭାବରୁ ବଢୁଛି ସମସ୍ୟା। ରାଜଧାନୀର ପ୍ରମୁଖ କ୍ୟାପିଟାଲ ହସ୍ପିଟାଲର ରେଜିଷ୍ଟ୍ରେସନ କାଉଣ୍ଟରରୁ ଆରମ୍ଭ କରି ରୋଗୀ ସେବା ଓ ଔଷଧ କାଉଣ୍ଟରରେ ପ୍ରତିଦିନ ଦେଖିବାକୁ ମିଳୁଛି ଲମ୍ବା ଧାଡ଼ି। ଘଣ୍ଟା ଘଣ୍ଟା ଧରି ଠିଆ ହେବା ପରେ ବି ଅନେକ ସମୟରେ ନିରାଶ ହୋଇ ଫେରୁଛନ୍ତି ରୋଗୀ ଓ ତାଙ୍କ ସମ୍ପର୍କୀୟ। ବିଶେଷ କରି ପ୍ରତିଦିନ ଦୁର୍ଘଟଣାଜନିତ ମାମଲା ଅଧିକ ଆସୁଥିବାରୁ ଡାକ୍ତରଙ୍କ ଅଭାବ ବଢ଼ାଇଛି ଚିନ୍ତା। ମେଡିସିନ, ହାର୍ଟ ଓ ମହିଳା ପ୍ରସୂତି ବିଭାଗ ନିକଟରେ ବି ଭିଡ଼ ଜମୁଛି। ଆବଶ୍ୟକ ସଂଖ୍ୟକ ଡାକ୍ତର ଓ କର୍ମଚାରୀ ନଥିବାରୁ ରୋଗୀ ସେବାର ଏପରି ବିକଳ ଚିତ୍ର ଦେଖିବାକୁ ମିଳୁଥିବା ଅଭିଯୋଗ ହୋଇଛି। ପ୍ରତିଦିନ 5000ରୁ ଅଧିକ ରୋଗୀ ହସ୍ପିଟାଲକୁ ଆସୁଛନ୍ତି, 400ରୁ ଅଧିକ ଆଡମିଟ୍ ହେଉଛନ୍ତି। କିନ୍ତୁ ଡାକ୍ତର ଅଭାବରୁ ବାଧ୍ୟ ହୋଇ ଅନ୍ୟତ୍ର ଯିବାକୁ ପଡୁଥିବା ରୋଗୀ ଓ ତାଙ୍କ ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ହଁ, କହୁଛନ୍ତି ସେଠି ବାହାରେ ହେଲା ପରେ ନମ୍ବର ନାଞ୍ଚ ଏଣ୍ଟ୍ରି କରୁନୁ, ଦେଖୁନୁ ବୋଲି କହୁଛନ୍ତି। ହଁ, ଆଉ କହୁଛନ୍ତି ଟାଇମ୍ ହିସାବରେ ଆଇଲେ ଦେଖୁ, ଏବେ ଆଉ ଟାଇମ୍ ବାହାର ଗଲେ ଆଉ ଦେଖୁନୁ ନାହିଁ କହୁଛନ୍ତି, ମନା କହୁଛନ୍ତି। ହଁ, ହଇରାଣ ନ କାରଣ ହେଉଛି, ଜଗିବାକୁ ପଡ଼ୁଛି ନା, ଅପେକ୍ଷା କରିବାକୁ ପଡ଼ୁଛି ନା। ଏବେ ଡକ୍ଟର ନଥିବ, ଡେରି ହେଉଛି, ଲାଇନ୍ ଲଗାଇବାକୁ ପଡ଼ୁଛି ଆଉ ଅପେକ୍ଷା କରିବାକୁ ପଡ଼ୁଛି। ବିଜି ଲାଗୁଛି, ଯାହାହେଲେ 2 ଘଣ୍ଟା 3 ଘଣ୍ଟା ଅପେକ୍ଷା କରିବାକୁ ପଡ଼ୁଛି। ଲୋକ 200, 150, 250 ଏ ଭିତରେ ଆସୁଛି ଲୋକ। ସେଇଟା ବି ଯାଉଥିବେ, ଫେରି ଯାଉଛନ୍ତି ବି, ବିରକ୍ତ ହେଇ ଫେରି ଯାଉଛନ୍ତି ବି ହେଲେ। ଅସୁବିଧା କ'ଣ? ଲୋକ ବହୁତ ଅଧିକା ହେଲା କୁଣୁ, ତେଣିକିରି ଡକ୍ଟର କମ୍ ହେଲା କୁଣୁ, ତେଣିକିରି କେହି ଚିକିତ୍ସା ଠିକ୍ ସେ ହେଇପାରୁନାହାନ୍ତି। ଆଉ କ'ଣ ଅଛି? ତାପରେ ଏଇଠି ହେଲା ତ ପ୍ରୋବ୍ଲେମ୍। ଲୋକମାନେ ଯେଉଁ ଗରିବ ନିରୀହ ଲୋକମାନେ ତ ଗଲା ହେଉଛି ଦଣ୍ଡ ଭୋଗୁଛନ୍ତି। ଆଉ ସାର୍, ମୋର କ'ଣ, ମୁଁ ଆସିଲେଣି, ତିନି ଥର ଆସିଲେ। ଠିକ୍ ସେ କିଏ ଦେଖିବ? ଖାଲି ଲେଖି ଦେଉଛନ୍ତି, ରିପୋର୍ଟଟା ଲେଖି ଦେଉଛନ୍ତି, ଇଏ କରିଦେଉଛନ୍ତି, କିନ୍ତୁ ମେନ୍ ଚେକଅପ୍ ନାହିଁ ଆଉ। ଡାକ୍ତରଖାନାରେ 60ଟି ଡାକ୍ତର ଓ ନର୍ସିଂ ଅଫିସରଙ୍କ ପଦବୀ ଖାଲି ପଡ଼ିଥିବା କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଏନେଇ ପ୍ରତ୍ୟେକ ମାସ ଲିଖିତ ଆକାରରେ ସରକାରଙ୍କୁ ସୂଚନା ଦିଆଯାଇଛି। ଆଉଟସୋର୍ସିଂ ଆଧାରରେ ଯେତିକି ସମ୍ଭବ ପୂରା କରିବାକୁ ଚେଷ୍ଟା କରାଯାଉଛି। ଦୁଇଟି ବିଭାଗକୁ ମିଶାଇ 200ରୁ ଅଧିକ ଡାକ୍ତର ଅଛନ୍ତି। ଆବଶ୍ୟକ ଡାକ୍ତର ଓ ନର୍ସିଂ ଅଫିସର ପଦବୀ ପୂରଣ ହୋଇପାରିଲେ ଆହୁରି ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ। ଡାକ୍ତର ପୋଷ୍ଟର ତ ସେଇଟା ଗଭର୍ଣ୍ଣମେଣ୍ଟ କରିବେ। ଗଭର୍ଣ୍ଣମେଣ୍ଟ ତ ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିଛନ୍ତି, ଆପଣଙ୍କର OPSC advertisement କରିଛନ୍ତି ଏବଂ ଆମେ ପ୍ରତ୍ୟେକ ମାସ ବି ଆମର କଣ୍ଟ୍ରାକ୍ଚୁଆଲ ଆମେ ଆପଏଣ୍ଟମେଣ୍ଟ ଦେବାର ଆମର ପ୍ରୋଭିଜନ୍ ଅଛି। ଆମେ 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଆମେ ଏଠି ଦେଉଛୁ। ବିୟଣ୍ଡ 15 ମାନେ 16 ତାରିଖ ଅନୱାର୍ଡ଼ସ୍ ଡାଇରେକ୍ଟର ଦେଉଛନ୍ତି। ଗତ ମାସ ଆମର, ମାନେ ଏଇ ମାସ ଗୋଟିଏ ପିଲା ମାତ୍ର ଆସିଥିଲା। ପିଲା ଆସିଲେ ସିନା ଦେବେ, ପିଲା ନ ଆସିଲେ କେଉଁଠୁ ଦେବେ? ଆମର ବର୍ତ୍ତମାନ ଏବାଉଟ୍ 60 ପାଖାପାଖି ଡାକ୍ତରଙ୍କର ପୋଷ୍ଟ ଫାଙ୍କା ଅଛି ଏବଂ 60 ପାଖାପାଖି ନର୍ସିଂ ଷ୍ଟାଫ୍ ବି ଫାଙ୍କା ଅଛି। ମାଳ ମାଳ ରୋଗୀ, ହେଲେ ନାହାନ୍ତି ଡାକ୍ତର। ଅନେକ ବିଭାଗରେ ଡାକ୍ତର ନଥିବା କାରଣରୁ ରୋଗୀ ହେଉଛନ୍ତି ହନ୍ତସନ୍ତ। ଅନେକ ରୋଗୀ ଏକଥା ବି ଅଭିଯୋଗ କରୁଛନ୍ତି, ଡାକ୍ତର ଯେଉଁ ଜଣେ ଦୁଇ ଜଣ ରହୁଛନ୍ତି, ସେ ଠିକ୍ ସେ ରୋଗ ନିରୂପଣ କରୁନାହାନ୍ତି, ସାଙ୍ଗେ ସାଙ୍ଗେ ପ୍ରେସ୍କ୍ରିପସନ୍ ଲେଖି ଦେଉଛନ୍ତି, ଯାହାଫଳରେ କେଉଁ ନା କେଉଁଠି ଠିକ୍ ଭାବରେ ଭଲ ଭାବରେ ରୋଗ ଭଲ ହେଉନାହିଁ। ହନ୍ତସନ୍ତ ହେବାକୁ ପଡ଼ୁଛି, ସମୟ ନଷ୍ଟ ହେଉଛି, କିନ୍ତୁ ରୋଗ ପାଇଁ ରୋଗୀମାନେ ଆସିକି ଏଠାରେ ହନ୍ତସନ୍ତ ହେଉଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ଦତ୍ତଙ୍କ ସହିତ ତେଜସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।